ଝିଅର ବାପାକୁ ସମସ୍ତେ ଝିଅର ଶାଶୁଘରେ ସବୁବେଳେ ଛୋଟ ଭାବନ୍ତି, ଛୋଟ ନଜରରେ ଦେଖନ୍ତି। ହ୍ୟାଲୋ ଗାଇଜ୍, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଳ୍ପ ହସିବା ଅଳ୍ପ ଶିଖିବା ଚ୍ୟାନେଲ। ଆସନ୍ତୁ ଜାଣିବା ଝିଅର ବାପାକୁ କାହିଁକି ପୁଅର ଘର ଛୋଟ ଭାବନ୍ତି। ସେମାନେ ଭାବନ୍ତି ଯେମିତି ତାଙ୍କ ଝିଅକୁ ଦେଇ ସେ ବହୁତ ବଡ଼ ଭୁଲ କରିଛନ୍ତି କି ଅପରାଧ କରିଛନ୍ତି। ଝିଅର ବାପାକୁ ସମସ୍ତେ ଛୋଟ ନଜରରେ ଦେଖନ୍ତି। ସମସ୍ତେ ପରିବାର, ପୁଅର ପରିବାର ସମସ୍ତେ ଭାବନ୍ତି ସେମାନେ ଯେମିତି ସବୁବେଳେ ମୁଣ୍ଡ ନୁଆଇଁ ଆମ ପାଖରେ ରୁହନ୍ତୁ। ଆପଣ ଭୁଲି ଯାଉଛନ୍ତି ସେ କନ୍ୟାଦାନ କରିଛନ୍ତି, କେତେ ବଡ଼ ପୁଣ୍ୟର କାମ କରିଛନ୍ତି। ଯେତେ ହେଲେ କନ୍ୟାଦାନ କରି ସେ ସବୁବେଳେ ଉପରେ ରହିଛନ୍ତି। ଦାନ ଅର୍ଥ ସବୁବେଳେ ଦାତା ଉପରେ ରହିଥାଏ। ଆପଣ ପୁତ୍ରର ପିତା ହୋଇ ଗ୍ରହଣ କରିଛନ୍ତି, ଯେତେ ହେଲେ ଆପଣ ତଳକୁ ଅଛନ୍ତି। ସବୁବେଳେ ଭାବିବା କଥା ସେ ତାଙ୍କ ଲକ୍ଷ୍ମୀକି ଆପଣଙ୍କ ହାତକୁ ଟେକି ଦେଇଛନ୍ତି, ଯାହାକି ତାଙ୍କ ଝିଅ ଆସି ଆପଣଙ୍କର କୁଳବଂଶକୁ ଆଗକୁ ନେଉଛି। ତେଣୁ ସବୁବେଳେ ତାଙ୍କ ପିତାକୁ କି ତାଙ୍କ ପରିବାରକୁ କେବେ ଛୋଟ ନଜରରେ ଦେଖନ୍ତୁ ନାହିଁ କି ପର ଝିଅକୁ ସମ୍ମାନ କରନ୍ତୁ, ସବୁବେଳେ ସମ୍ମାନର ସହିତ ରଖନ୍ତୁ।